ତ ଓଡ଼ିଶାର ଗରିବ ଜନସାଧାରଣ ଅନୁରୋଧ କରିବି ଯେ ଅନ୍ତତଃ ପକ୍ଷେ ବସ୍ତ୍ର ଗୋଟିଏ ପରିବର୍ତ୍ତନ କରନ୍ତୁ, ଗୋଟେ ନୀଳ ଗାମୁଛା ଦେହରେ ପକାନ୍ତୁ, ଯେଉଁଥିରେ କି ତାଙ୍କ ପରିବାରର ସଦସ୍ୟ ବୋଲି ଆପଣ ଗଣା ହେବେ, ସେ ଗାମୁଛା ପକେଇଦେଲେ, ନୀଳ ଗାମୁଛା ପକେଇଲେ ଗଣା ହେବେ, ଆଉ ତାପରେ ଯାହା ଯେଉଁଠି ଅଛି ବିକ୍ରି ବାକିରି କରି ତାଙ୍କ ଚେଲା ଚୁମଣ୍ଡ ନୀଳ ଗାମୁଛା ନିଶ୍ଚିତ ନ ପକେଇଲେ ତାଙ୍କ ପରିବାର ଲୋକ ବି ହେବେ ନାହିଁ। ବର୍ତ୍ତମାନ ନୀଳ ଗାମୁଛା ମାର୍କେଟରେ ବିକ୍ରି ହେଲାଣି, ସୁରଟରୁ ଡାଇରେକ୍ଟ ପ୍ରିଣ୍ଟିଂ ହେଇକି ଚିହ୍ନ ସହ ଆସି ମଧ୍ୟ ବିକ୍ରି ହେଲାଣି, ତେଣୁ ନୀଳ ଗାମୁଛା ପକେଇ ତାଙ୍କ ପରିବାର ସଦସ୍ୟ ହୁଅନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ନିଣ୍ଡିବ ପୁଟୁଛନ୍ତି, ମୁଁ 4.5 କୋଟି ପରିବାରର ସଦସ୍ୟ, ତେଣୁ ନୀଳ ଗାମୁଛା ଯିଏ ପକେଇ ନୀଳ ଗାମୁଛା ନ ପକେଇଲେ ତାଙ୍କ ପରିବାର ଲୋକ କେମିତି ଆପଣ ହେବେ। ତେଣୁ ନୀଳ ଗାମୁଛା ପକାନ୍ତୁ, ଗରିବ ଭାଇ ମାନଙ୍କୁ ଅନୁରୋଧ କରୁଛି, ଭଉଣୀ ମାନଙ୍କୁ, ତେଣୁ ତାଙ୍କ ପରିବାରର ସଦସ୍ୟ ହୁଅନ୍ତୁ ଏବଂ ବଞ୍ଚିବା ପାଇଁ ରାହା କରନ୍ତୁ, କାହିଁକି ନା ଭୋଟରେ ତ ସେ ଜିତିବେ, ତାଙ୍କ ମେମ୍ବରସିପ୍ ଡ୍ରାଇଭ କରିଦେଲେ, ତାଙ୍କ ମେମ୍ବରସିପ୍ ଡ୍ରାଇଭ କରନ୍ତୁ, ଆପଣ ଆଉ ସେଥିରେ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସ୍, ଆପଣମାନେ ବି ଖୁସ୍, ସେ କହୁଛନ୍ତି ଆପଣମାନେ ଖୁସି, ତ ମୁଁ ବି ଅତ୍ୟଧିକ ଖୁସି, ତେଣୁ ସେ ତାଙ୍କ ଖୁସି ଭିତରେ ଆପଣଙ୍କୁ ତାକୁ ଖାଲି ନିରାଶା ଆଉ ହତାଶା ମିଳିବ। ଶୀତାତପ ନିୟନ୍ତ୍ରଣ ଭିତରେ ସେମାନେ ଖୁସି, ଗରିବ ତାର ଭୋକ ଉପାସରେ ସେଠି ବି ଖୁସି, ଏଇ ଖୁସିରେ ଚାଲିଛି। ତେଣୁ ଏଥିରେ ବ୍ୟୁରୋକ୍ରାଟ୍ସ, ମୁଁ କହିଦେଉଛି, କିଛି ଜିଦ୍ଖୋର ଅହଙ୍କାରୀ ଏବଂ କରପ୍ଟ ବ୍ୟୁରୋକ୍ରାଟ୍ସ ଆଜି ଓଡ଼ିଶାକୁ ତଳିତଳାନ୍ତ କରିଦେଲେ ଦୁର୍ଗାଶିଷ, ଏବଂ ଚେଲା ଚାମୁଣ୍ଡା ରାଜନେତା ଯେଉଁମାନଙ୍କର ଅସ୍ମିତା ନାହିଁ, ଯେଉଁମାନଙ୍କର ନିଜ ମାଟି, ଆମର ଗାଉଁଲି କଥା ଅଛି ଯେ କଥା କହି ଜାଣିଲା ଯିଏ ପଚା ଚିଙ୍ଗୁଡ଼ି ବିକିଲା ସିଏ, ତେଣୁ ସିଏ ଭୋଟ ମାର୍କେଟିଂଟା କରିପାରୁଛନ୍ତି। କିନ୍ତୁ ଆହୁରି ଗୋଟେ ଶବ୍ଦ ଅଛି, ଭାତ ହାଣ୍ଡିରୁ ଗୋଟେ ଚିପିବା ଯାହା ଏନ୍ଟିଆର ହାଣ୍ଡିଟାରେ ଭାତ ହେଲା କି ନାହିଁ ତାହା ବୁଝିହେବ। ମୁଁ ନିଶ୍ଚିତ ଭାବରେ ଜାଣିବି, ଆମ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ପାଖକୁ ଯାଆନ୍ତିନି, ଲୋକଙ୍କ ସାଙ୍ଗେ ସିଧା କଥା ହୁଅନ୍ତିନି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ଆହ୍ୱାନ କରିବି ଓଡ଼ିଶାର ସ୍ୟାଡୋ ଚିଫ୍ ମିନିଷ୍ଟର, ଯିଏ ଜଣେ ବ୍ୟୁରୋକ୍ରାଟ୍, ଜଣେ କର୍ମଚାରୀ, ଓଡ଼ିଶା ଲୋକଙ୍କ ଦରମାରେ ପୋଷି ହେଉଛନ୍ତି ଏବଂ ସ୍ୟାଡୋ ଚିଫ୍ ମିନିଷ୍ଟର କହୁଛନ୍ତି, ଏବଂ ଓଡ଼ିଶାର ଚିଫ୍ ସେକ୍ରେଟେରୀ ଯିଏ ମୁଖ୍ୟ ସଚିବ ଅଛନ୍ତି, ମୋ ସାଙ୍ଗରେ ଗୋଟିଏ ଗାଁକୁ ଯିବେ। ମୁଁ ତାଙ୍କୁ 2000 ମସିହାରୁ ମହାବାତ୍ୟା ପରଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ତା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ଯୋଜନା ହଉ, ସେଇ ଗୋଟିଏ ଗାଁର ପ୍ରୋଜେକ୍ଟ ବିଷୟରେ ଦେଖେଇବି, ପ୍ରୋଗ୍ରାମ ବିଷୟରେ ଦେଖେଇବି, ସେଥିରୁ ସିଏ ଏଣ୍ଟାୟାର ଓଡ଼ିଶାର ଚିତ୍ରକୁ ପାଇପାରିବେ। ମୁଁ ଗୋଟିଏ ଗାଁ ଦେଖେଇ ପାରିବି, ଏଥିପ୍ରତି ସାଧାରଣ ଦରଦି ନାହିଁ, ଖାଲି ନାମକୁ ମାତ୍ର ଯେତିକି ଆସୁଛନ୍ତି।